ଆମ ଲିଟିଲ୍ ଲାଇଫ୍ ବ୍ଲଗ୍ସ ଚ୍ୟାନେଲ୍ର ସୁନ୍ଦର ଅଗଣାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଦେଖନ୍ତୁ ଟି ପାର୍ଟି ଚାଲିଛି। ଟି ପାର୍ଟିରେ ଆମେ ପୁରା ଫ୍ୟାମିଲି ଏକାଠି ହେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ବସିଛୁ, କେତେ ନୂଆ ବିସ୍କୁଟ୍ ପ୍ୟାକେଟ୍ ଫଡ଼ା ହେଉଛି ଆଉ ଚା ବିସ୍କୁଟ୍ ସାଙ୍ଗରେ ଆଜି ଖୁବ୍ ମଜା ହେବ। ଦେଖନ୍ତୁ ବିସ୍କୁଟ୍ ଫଡ଼ା ଚାଲିଛି। ଇଏ କିଏ ଫାଡ଼ୁଛନ୍ତି ଦେଖନ୍ତୁ। ଏଇ ତ ବିସ୍କୁଟ୍ ବାହାରିଲାଣି। ଛୋଟ ବିସ୍କୁଟ୍ ପ୍ୟାକେଟ୍ ନୁହଁ, ଏଇଟା ତ ବଡ଼ ବିସ୍କୁଟ୍ ପ୍ୟାକେଟ୍। ବଡ଼ ବିସ୍କୁଟ୍ ପ୍ୟାକେଟ୍ ଭିତରେ ଛୋଟ ବିସ୍କୁଟ୍ ପ୍ୟାକେଟ୍। ଓହୋ, ଏୟାର ଲାଗିବନି ବୋଲି କମ୍ପାନୀ ଏଇଭଳି ପ୍ରୋଗ୍ରାମ୍ କରିଛି, ଏଇଭଳି ବିସ୍କୁଟ୍ ପ୍ୟାକ୍ କରିଛି, ଛୋଟ ଛୋଟ ପ୍ୟାକେଟ୍ ମାନେ ଦେଇଛି। ଖୁବ୍ ସୁନ୍ଦର, ବଢ଼ିଆ ନ୍ୟୁଟ୍ରି କ୍ରଞ୍ଚ ବିସ୍କୁଟ୍ ଖାଉଛୁ ଆମେ ଆଉ ଚା ବି ପିଆ ହେଉଛି। ଏମିତିଆ ବିସ୍କୁଟ୍ ପ୍ୟାକେଟ୍ ଗୋଟାରେ ଏବେ ସମସ୍ତେ ଭାଗ ବାଣ୍ଟି ଖାଇବୁ। ଦେଖନ୍ତୁ ମାମା ବି ପାଣି ପିଉଛି, ବାବା ବି ବସିଛନ୍ତି ଚା। ବାବା ଫାଷ୍ଟ ପିଇଦେଲେଣି। ଏଇଠି ତ ଚା ଥୁଆ ହେଇଛି, ଗରମା ଗରମ ଚା, ସକାଳର ଚା ମଜା। ଆପଣମାନେ ବି ପିଉଥିବେ, ମଜା ଲାଗୁଥିବ। ସକାଳୁ ଚା ଆକ୍ଚୁଆଲି ପିଇବା କଥା ନୁହଁ, କିନ୍ତୁ ପିଉଛେ, ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ମାମା କିନ୍ତୁ ଆମ ବିସ୍କୁଟ୍ ନ ଖାଇ ପିଟିଟ୍ ପିଉରି ବୋଲିକି ବିସ୍କୁଟ୍ ଗୋଟେ ଖାଉଛି, ତାକୁ ସେଇଟା ଭଲ ଲାଗୁଛି। ସେଇଟାରେ ସୁଗର ନାହିଁ ବୋଲି ସେ ସେଇଟା ଖାଉଛି, ଜିରୋ ଆଡ଼େଡ଼ ସୁଗର ବୋଲି। ଆଉ ଏଇ ବିସ୍କୁଟଟା କେମିତିଆ ଲାଗିବ ଆମେ ଚେକ୍ କରିବା ସମସ୍ତେ। ଏଠି ମୁଁ ବି ବସିଛି। ସକାଳୁ ଚା ପିଇବା, ଏମିତି ମିଶିକି ଘରେ ଫ୍ୟାମିଲିରେ ମିଶିକି ଚା ପିଇଲେ ଗୋଟେ ଅଲଗା ଖୁସି ମିଳିଥାଏ। ପରିବାରରେ ମିଶିକି ଖାଇବା ଦ୍ୱାରା ଗୋଟେ ଖୁସି ଅଲଗା ବଢ଼ିଥାଏ ଆଉ ମନାନ୍ତର ମତାନ୍ତର ମଧ୍ୟ ଦୂର ହୋଇଥାଏ। ଆପଣମାନେ ଚେଷ୍ଟା କରନ୍ତୁ ଫ୍ୟାମିଲିରେ ଯେକୌଣସି ଜିନିଷ ଖାଇବା ସମୟରେ ଏକାଠି ଖାଆନ୍ତୁ, ଏମିତି ଅଲଗା ଅଲଗା ନୁହେଁ। ତାଦ୍ୱାରା କେତେ ଖୁସି ମିଳେ ଆପଣ ତାହା ନିଶ୍ଚୟ ଜାଣିପାରିବେ ଯେତେବେଳେ ମିଶିକି ଖାଇବେ। ବାহ, ବହୁତ ସୁନ୍ଦର, ମଜା ଲାଗିଲା। ପନିର ବଢ଼ିଆ ଫ୍ଲେଭର୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତିଆ ଚା ବିସ୍କୁଟ୍ ସକାଳୁ ମଜା ନେଉଥିବେ। ବାବା ନିଅ ଗୋଟେ। ହଁ, ମାମା ବି ଖାଇବ ନା କ'ଣ ଭାବୁଛୁ? ଭାବୁଛୁ କାହିଁକି? ନେ ମାମା ନେ, ତୁ ବି ଗୋଟେ ନେ, ଖାଇକି କହିବୁ କେମିତିଆ ଲାଗୁଛି। ଆଉ ଖାଇକି ସେମିତିଆ ଚୁପଚାପ ରହିଯିବୁନି। ମୋର ଏଇଟା ସେକେଣ୍ଡ ବାଇଟ୍। ପାଓ, ମଜାଦାର। ଆପଣମାନେ କେମିତିଆ ଲାଗିଲା ଆମର ଟି ପାର୍ଟି ନିଶ୍ଚୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଲିଟିଲ୍ ଲାଇଫ୍ ବ୍ଲଗ୍ସକୁ। ଆଉ ଗୋଟିଏ ସୁନ୍ଦର ସାଙ୍ଗରେ ଆମେ ପୁଣି ଆପଣଙ୍କ ସାଙ୍ଗରେ ଉପସ୍ଥିତ ହେବୁ। Bye bye.